नमो भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशुअनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। भुजे सभ्यौ वेणुं शिरसि सिकिपुच्छं कटितटे दुकुलं नेत्रान्ते सहचरकटाख्यं विदधते। सदा श्रीमद्वृन्दावनवसतिलीला परिचयो जगन्नाथ स्वामी नयन पथगामी। भवतु मे भवतु मे जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राधे राधे जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राधे राधे जय सत्य सनातन कल्कि राम परमाराध्य परम प्रेमय चिन्मय चिदिघन चिदानंद रूपी प्रातस्मरणीय गुरुदेव विश्वप्रेमी बलियंकर अभय चरण अरविंदर सेवक प्रणाम निवेदन करुच्छ जगतर नाथ जगन्नाथ बलदेव सुभद्रा सुदर्शन चतुर्धा मूर्ति सेवक प्रणाम निवेदन करुच्छ तत्सहित अगणित श्रोताबंधु मान पितृमातृ स्वरूप ये पुत्र गोपाला आपण मान प्रणाम निवेदन करुच्छ आम दिव्य कथामृत भागवतर সেই ভাবরে ভাগবত শ্রবণ করুছে এই ভাবরে ভাগবত জীবনকু উটিয়ে স্বতন্ত্র মার্গরে স্বতন্ত্র দর্শনরে আম জীবনকু নিয়ে যায় আমি দেখুছে মনুষ্য মানে କେମିତି ରୋଗଗ୍ରସ୍ତ ହେଉଛନ୍ତି ଆମେ ଦେଖୁଛେ ଲୋକମାନଙ୍କ ଭିତରେ କେମିତି ଦୁଃଖ ଆସୁଛି ଆମେ ମଧ୍ୟ ଦେଖୁଛେ ଯେ ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଆମେ ମଧ୍ୟ ଜାଣୁଛେ ଯେ ଏ ସଂସାରରେ ମଣିଷ ମୃତ୍ୟୁ ପରେ କିଛି ନେଇକି ଯାଉନାହିଁ ମଣିଷ ଜାଣୁଛି ଏତେ କଥା ଜାଣିବା ପରେ ଏତେ କଥା ଶ୍ରବଣ କରିବା ପରେ ଆଜି ସିନା ଏ ଗୋପାଳ ଆପଣମାନଙ୍କୁ ଭାବରେ ଭାଗବତ କହୁଛି ଏ ସେବକ କହିବା ପୂର୍ବରୁ ଅନେକ ଭାଗବତ ଗୀତା ପୁରାଣ ଚାଲି ଆସିଛି ବହୁତ ଦିନ କାଳରୁ ଚାଲି ଆସିଛି ବହୁତ ମାନେ ପ୍ରବଚକମାନେ ପଣ୍ଡିତମାନେ କହି ଚାଲିଛନ୍ତି କିନ୍ତୁ ଏ ସେବକ ଆପଣମାନଙ୍କୁ ଗୋଟେ କଥା କହୁଛି କିନ୍ତୁ ସେତିକି ଲୋକ ତ କାହିଁ ପରିବର୍ତ୍ତନ ହେଉନାହାନ୍ତି ନା ସେତିକି ପରିମାଣରେ ଲୋକମାନେ ଆମିଷ ଛାଡ଼ି ଦେଉଛନ୍ତି ମଦ୍ୟ ମାଦକତା ଛାଡ଼ି ଦେଉଛନ୍ତି ନା କ'ଣ ଓ ଅଯଥା ଏ କଥାକୁ ନେଇ ସେମାନେ ଯୁକ୍ତି କରିବେ ଆଉ ଯେଉଁଠି ତର୍କ ରହିବ ସେଇଠି କ'ଣ ପାଇଁ ଆବଶ୍ୟକ ଥିବା ଆମର ଯିବା ମଣିଷ ନିଜର ଯେଉଁ କିଛି ଜ୍ଞାନ ଅଛି ସେ ଜ୍ଞାନକୁ ସେ ଭାବେ ଯେ ମୁଁ ହେଉଛି ମହାନ ମୋ ପାଖରେ ଜ୍ଞାନ ଅଛି ମୋ ଜ୍ଞାନ ମୋ ପାଇଁ ମହାନ
ଆମେ ନିଜକୁ ସବୁବେଳେ ମହାନ ବୋଲି ମନେ କରୁ, କିନ୍ତୁ ଏପଟେ ସେ କହିଛନ୍ତି, ରେ ଆତ୍ମ ନିଦ୍ରା ପରିହରି, ତୁମେ ନିଦ୍ରାକୁ ପରିହାର କର, କାରଣ ତୁମେ ଯେଉଁ ଚେଇଁକି ଶୋଇଛ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି କିଏ ଜାଣିନାହାନ୍ତି, କିଏ ଜାଣିନି ଘୁଟୁକା ଖାଇଲେ କ'ଣ ହବ, କିଏ ଜାଣିନି ମଦ ଖାଇଲେ କ'ଣ ହବ, କିଏ ଜାଣିନି ଗୋଟେ ଜୀବକୁ ହତ୍ୟା କଲେ କ'ଣ ହବ, ସମସ୍ତେ ଜାଣିଛନ୍ତି, କିନ୍ତୁ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ, ମାନେ କ'ଣ, ମାନେ ଜାଣି ଶୁଣିକି ହଁ ଏଇଟା କ'ଣ କହୁଛି, ଆପଣ କ'ଣ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ବୁଝେଇ ପାରିବେ ନା, ଭଗବାନ କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ହଁ ଆପଣମାନେ କହିବେ ଆମେ କୃଷ୍ଣ ରାମଙ୍କୁ ଆମେ କିଛି କହିବୁ ନା, କାରଣ କୃଷ୍ଣ ରାମ ମାନିବୁନି, ହଉ ତାହେଲେ ଯୀଶୁ କୃଷ୍ଣଙ୍କୁ ମାନ, ସିଏ ବି ଯେତେବେଳେ ଆସିଥିଲେ ଆପଣମାନେ ଦେଖନ୍ତୁ, ଏମିତି କ'ଣ ଆପଣମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ ଦେଶ ଯେଉଁ ଦେଶ ଅଛନ୍ତି ସେଠି କ'ଣ ମାଡ଼ଗୋଳ ଲାଗୁନି ନା ଯୁଦ୍ଧ ହେଉନି, ଆପଣମାନେ ଦେଖୁନାହାନ୍ତି ନା, ସେଠି ଚୋରି ହେଉନି ନା ଗୁଣ୍ଡାଗର୍ଦି ଚାଲିନି, ନା ଚାଲିଛି, ମହାପୁରୁଷମାନେ ହେଉଛନ୍ତି ସେମାନେ ତାଙ୍କ ବାଟରେ ତାଙ୍କ କଥା କହିଲେ, କିନ୍ତୁ ଆମେ ଧର୍ମର ଦ୍ୱାହି ଦେଇକି ଚାଲିଲୁ କାହିଁକି ନା, ଆମେ ସବୁବେଳେ ଖୋଜୁଛୁ କେଉଁଟା ସରଳ ହବ, ଆମେ ସେଇ ମାର୍ଗକୁ ଯିବୁ, କେଉଁଟା ସରଳ ହବ ଆମେ ସେଇଟା କରିବୁ, ଆମେ ସରଳତାକୁ ବାଛି ବାଛି ଗଲୁ, ଦୁର୍ବଳତାକୁ ସୃଷ୍ଟି କରି କରି ଗଲୁ, ଇଏ ଦୁର୍ବଳ ଏବଂ ସବଳ ଭିତରେ ସାଧାରଣ ଭକ୍ତଟି କିନ୍ତୁ ଦଣ୍ଡ ପାଉଛି, ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର, ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର, ଯିଏ ଯେଉଁଭଳି ଭାବିଲା ତା ଆଗରେ ଭଗବାନ ସେଇଭଳି ଆସନ୍ତି, ତମେ ଭାବିବ ନିରାକାର ସେ ନିରାକାର ହେଇଯିବେ, ତୁମେ ଭାବିବ ସାକାର ସେ ସାକାର ହେଇଯିବେ, ତୁମେ ଭାବିଛ ସେ ଲହୁଣୀ ଚୋର ସେ ଲହୁଣୀ ଚୋର ହେଇଯିବେ, ତୁମେ ଯାହା ଭାବିବ ସିଏ ତମ ଆଗରେ ସେଇଭଳି ହେବେ, ଏହାର ଅର୍ଥ ହେଉଛି ତୁମେ ତୁମର ମାନସିକତାକୁ ଯେଉଁଭଳି କରିବ ତୁମେ ସେଇଭଳି ମଣିଷଟେ ହେବ, ତେଣୁ ତୁମର ଚିନ୍ତନକୁ ତୁମର ଭାବଧାରାକୁ ତୁମେ କେମିତି ନେବ ଏଇଟା ହେଉଛି ତୁମ ଉପରେ ନିର୍ଭର କରେ, ତୁମ ନିଜ ଉପରେ ନିର୍ଭର କରେ, ଏଠି ମୁଁ ହଜାର କଥା କହିଦେଲେ ଯେ ଆପଣଙ୍କ ଉପରେ ମାନେ ଆପଣ ପରିବର୍ତ୍ତନ ତାହା ନୁହଁ, ଯେତେବେଳେ ଆପଣଙ୍କ ହୃଦୟରେ ଆପଣ ଯେମିତି ଆଜି ସକାଳେ ପ୍ରତିଦିନ ସକାଳେ ବସିକି ଭାବରେ ଭାଗବତ ଶୁଣୁଛନ୍ତି, ଇଏ ଯେମିତି ଆପଣଙ୍କର ଶ୍ରଦ୍ଧା, ସେଇ ଶ୍ରଦ୍ଧା ଦ୍ୱାରା ଆପଣମାନେ ପ୍ରଚେଷ୍ଟା କରିବେ ପ୍ରଭୁଙ୍କର ନାମ କେମିତି ଉଚ୍ଚାରଣ କରିବେ, ପ୍ରଭୁଙ୍କ ପ୍ରେମରେ କେମିତି ହଜିବେ, ଭାଗବତ କ'ଣ କହୁଛନ୍ତି, ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ବେନି ଭାଇ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଗଜ କୁବଳ ୟମାହୁନ୍ତ ପାତ୍ର ସାମନ୍ତ ଇଷ୍ଟ ମିତ୍ର, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଅଣାଇ କହି ଅସୁର ଜଣ ଜଣ କେ ଧରି କର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଭୋବିର ମୁଷ୍ଟି କଚାଣୁର କହି ଯେ ଗଲେ ମୁନିବର, ଗୋବିନ୍ଦ
गोविंद गोविंद पदु गड़ुछि मकरंद एठी कहउचंदी ये गज कुबलय माहुंत पात्र सामंत इष्टमित्र ये समस्त डाकिले एवं वसुदेव ता पुत्र दुई गुप्परे अइला लुचाई गुप्पते नंद घरे थाई बढ़िले बलवंत होई निजर दुख कथा आज कंस कहउचंदी एमानंग पाखरे अधर्म कार्य करिया पई जदि आपण सहयोग लोडुचंदी ताले आपण माने भल भार जानते विनाश ये विनाशर समय आसी जाइछि बोली जेते चाहिले मध्य तांगु आज केही रक्षा करि पारिबे नाही। आमे जेतेबेले नियतिर विरुद्ध रे जीवा मन कर आपण माने देखि दिबे वर्तमान मध्य किछि दिन पूर्वरु जो भाव युक्रेन रो एवं रुष युद्ध चलिछि ये युद्ध चलता बेले ये कौन सी देश कथा से शुणुना अनेक देश जो मैंने चाहते भितर युद्ध न हो शांति प्रस्ताव हो दीर्घ दिन धरी चल से मैंने क्या कथा शुणापे के प्रस्तुत नुहत कि गोटे कथा आप बुझु ये कथा से मैंने करी दैवा तो दैव जोगरे किछि गोटे बड़ दुर्घटना आपे आपे हम जमी प्राकृतिक विपर्जय हम से ना अमेरिका किछि करि परिबो ना युक्रेन किछि करि परिबो ना नाटो देश होंतु किंबा रूस किछि करि परिबो प्रकृतिर विरोध रे केहि किछि करि परिबि कि एते विशाल बड़ पृथ्वी ये पृथ्वी भितर जिते आमर अन्याय अत्याचार बढ़ी चलो आम ये अस्त्र मान को सब बड़े प्रयोग करवा समुद्र भितर मोर ज्ञानी उणी माने पंडित मंडली माने आपण माने विचार करूँ आम भारत वर्ष रे आम वेद वेदांत बारंबार कही आसुची जे तुम्हें पूजा कर वरुण को पूजा कर समुद्र को पूजा कर आई समुद्र पर जब सब बड़े आघात रघात हम आघात हम कि नुह खाली टिके खाली एमती करदब खाली टिके खाली गोटे लहड़ी खाली माड़ आसो कौ पटर नब क्या नब ताहा कहा कथा सीट शुणा ना ये क्या दोष दे पारोनी ना मत भारत एमती गला कि मत रुष एमती गला कौ देशर मध्य दोष दे पारना तेणु आम आमर चिंतन को दिव्य चिंतन को हर कि दिव्य भावधारा को हर कि आम जहा करे पिठीरे पड़े ना तापर कौन कर कंस भयरे मन दुख करी कहउचंदी जेते असुर मोर गले गोपरे थाई सहारिले गोविंद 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 पदु गड़ुछि मकरंद दिन कु दिन बलियार से मोते करिबे संहार गोविंद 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 पदु गड़ुछि मकरंद ताहांकु अणाइबि धरी एथे मारिबि युद्ध करी गोविंद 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 पदु गड़ुछि मकरंद आज गोटे मीटिंग चली कंस कहला देखे बाबा मुझ समस्त डाकि सारे कई आ पारे जीए गला से मरिक ही फेरला एथर मु विचार कर बलराम को कृष्ण को मु भणजा बोली कही एटी डाकबी ये डाक मारि कौन कला ये डाक मैं कौ उदेश डाकबी सी मोर भणजा सत कि कौन कहीकि डाकबी
ତାହାଙ୍କୁ ଅଣାଇବି ଧରି ଏତେ ମାରିବି ଯୁଦ୍ଧ କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶୁଣ ହୋ ପାତ୍ର ମନ୍ତ୍ରୀବର ମନ୍ତା କରାଇବ ପାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ରଙ୍ଗ ସଭାଏ ଧିଆଇବ ତୁମେ ସକାଳେ ଦେଖୁଥିବ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଦେବ କି ବସୁ ଦେବ ଆସି ମନ୍ତା ଉପରେ ଥିବେ ବସି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ତୁମେ କରିବ ମାଲରଣ ଦେଖିବେ ପୁତ୍ରଙ୍କ ମରଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ମାହୁନ୍ତ ଥିବ ରଙ୍ଗ ଦ୍ୱାରେ ବସି କୁବଳ ୟା ପିଡ଼ରେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦନ୍ତେ ଉନ୍ତାଇବେନି ଭାଇ ମାରିବ ସଭା ତଳେ ନେଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସଭାଟେ ବଡ଼ ସଭାଟେ କରିବା ବଡ଼ ମଞ୍ଚଟେ କରିବା ସେ ମଞ୍ଚରେ ଆମର ବସିବି ମୁଁ ଆଉ ସେ ମଞ୍ଚ ଉପରେ ତମେମାନେ ସବୁ ଅଚ ସହଯୋଗ କରିବ ଅକୁର କହୁଛନ୍ତି ଅକୁର ଦେଖ ତୁମେ ଏ କାର୍ଯ୍ୟ କରିବ ତୁମେ ତାଙ୍କୁ ଆଣିବା ପାଇଁ ଯିବ ଆଉ ଏଇଠି ମୁଁ ତାଙ୍କୁ ମାରିବି ଏମାନଙ୍କ ଦ୍ୱାରା କିଛି ହେବନି ତଥାପି ମୁଁ ଏଇ ଯେଉଁ ଅଷ୍ଟମଲ୍ଲଙ୍କୁ ରଖିବି ଏବଂ କୁବଳୟା ହସ୍ତୀଙ୍କୁ ରଖିବି ମୁଁ ଯାହା ଯାହା ସବୁ କରିବି ଯେ ତଥାପି ତା ବାପ ମାଆଙ୍କୁ ଡାକିକି ଆଣିବି ଟିକିଏ ବସିବା ବନ୍ଦୀ ଭିତରେ ଅଛନ୍ତି ତାଙ୍କୁ ଆଣିକି ବସିବା ସିଏ ଦେଖିବେ ମୋର ମରଣ ପାଇଁ ଯେଉଁ ଛୁଆଟିକୁ ଜନ୍ମ କଲେ ମୁଁ ତାଙ୍କୁ କେମିତି ମାରୁଛି ଶୁକ୍ଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବ ରାତ୍ରମାନେ ଛେଳି ମଇଁଷି ବଳିବଜା କ୍ଷେତ୍ରପାଳଙ୍କୁ କର ପୂଜା ମାନେ ନିଜେ ଜିତିବା ପାଇଁ ନିଜର ଖୁସି ପାଇଁ ଏଠି ବଳି ମଧ୍ୟ ଚାଲିଲା ଏଠି କ୍ଷେତ୍ରପାଳଙ୍କ ପାଖରେ ତୁମେ ବଳିଦେବ ଆଜି ବି ମଣିଷ ଏଇଠି ଚିନ୍ତା କରିବା ଦରକାର ଯେଉଁମାନେ ବଳି ଦେଉଛନ୍ତି ଭଗବାନଙ୍କୁ କୃଷ୍ଣଙ୍କୁ ମାରିବା ପାଇଁ କଂସ ବଳି ଦେଇଥିଲେ କିନ୍ତୁ ସେ ରାକ୍ଷସ ହେଇକି ବଳି ଦେଇଥିଲେ ଆମ ଭିତରେ ତ ଜ୍ଞାନ ଅଛି ଆମ ଭିତରେ ତ ବିବେକ ଅଛି ଆମ ଭିତରେ ତ ଚିନ୍ତାଧାରା ଅଛି ଆମେ ମଧ୍ୟ ମାନସିକ କରୁଛୁ ଏବଂ ଆମେ ମଧ୍ୟ ମାରୁଛୁ ଅନେକ ସାଧାରଣ ନିରୀହ ଜୀବମାନଙ୍କୁ ଇଏ ବି ମଧ୍ୟ ଗୋଟିଏ ବଡ଼ ପାପ ତେଣୁ ପ୍ରିୟ ସଜ୍ଜନ ଦେବଇ ଧନ ବସ୍ତ୍ର ଅନ୍ନ ତୁଳା ପୁରୁଷ ଆଦି ଦାନ ମୁଁ ତୁମକୁ ଧନ ରତ୍ନରେ କିଛି ଅଭାବ କରିବିନି ଆଉ ତୁମେ କିନ୍ତୁ ଏତିକି ସବୁ କାର୍ଯ୍ୟ କର ମଞ୍ଚ ବାନ୍ଧ ଧନୁଯାତ୍ରା କର ଆଉ ସେଇଥିରେ ମୁଁ ଭଣଜା ଦୁଇ ଜଣ ଆସିବେ ଆଉ ତାପରେ ମୁଁ ତାଙ୍କୁ ମାରିଲା ପରେ ତୁମକୁ ଅନେକ ଧନରତ୍ନ ନେବି ତୁମର ଧନରତ୍ନ କୌଣସି ଅଭାବ ହେଉନି କିନ୍ତୁ ମୋର ଶତ୍ରୁଟା ଆସିବା ଦରକାର ଏବଂ ମରିବା ଦରକାର ମନ୍ତ୍ରୀ ଶୁଣ ମୋ ଉତ୍ତର ବିଶ୍ୱାସୀ ଅଟୁ ତୁମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଷ୍ଟ ବନ୍ଧୁରେ ସତ୍ୟ କହି ବେଦ ପୁରାଣେ ହେ ଅଛଇ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋତ ହୁଁ ନାହିଁ ମୋର ହିତ ତୁମର ପ୍ରାଣ ପଞ୍ଚଭୂତ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେଶନେ ବିଷ୍ଣୁ ଆସେ କରି ଦେବେ ହୁଅନ୍ତି ସୁଖଚାରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେବତାମାନେ ବିଷ୍ଣୁଙ୍କୁ ଆଶ୍ରୟ କରିକି ସେମାନେ ସୁଖଚାରି ହେଉଛନ୍ତି ସେଇଭଳି ଭାବରେ ମୁଁ ତତେ ବିଶ୍ୱାସ କଲି ମୋର କାହା ଉପରେ ଭରସା ନାହିଁ ମୋର କେବଳ ତୁମ ଉପରେ ଭରସା ଅଛି ମୋର ଆଉ କାହା ଉପରେ ଭରସା ନାହିଁ ତୁମ ଦ୍ୱାରା ହିଁ ତୁମ ମାଧ୍ୟମରେ ହିଁ ମୁଁ ବଞ୍ଚିପାରିବି ହେ ଅକ୍ରୁର ତୁମେ ହେଉଛ ମୋର ମନ୍ତ୍ରୀ ତୁମେ ହିଁ ମୋ ପାଇଁ ଗୋଟେ ଉତ୍ତମ ବାଟ ବାଛି ଦିଅ କେମିତି ଆସିବେ
ଭୂମନ୍ତ୍ରୀ ଶୁଣ ମୋ ଉତ୍ତର, ବିଶ୍ୱାସୁ ଅଟୁ ତୁ ମୋହର। ହେ ମନ୍ତ୍ରୀ ତୁ ଶୁଣୁ, ତୋ ଛଡ଼ା ମୋର ଆଉ ଏତେ ବିଶ୍ୱାସୀ କେହି ନାହାନ୍ତି, ତେଣୁକରି ଏ ଗୁପ୍ତ କଥା ତୋତେ ମୁଁ କହିଲି ନା। ଆଉ ଇଷ୍ଟ ବନ୍ଧୁରେ ସତ୍ୟ କହି ବେଦ ପୁରାଣେ ଅଛଇ, ଇଷ୍ଟ ବନ୍ଧୁରେ ସତ୍ୟ କହି ଇଏ ବେଦ ପୁରାଣରେ ଅଛି ଯେ, ଯିଏ ମିତ୍ର ତା ପାଖରେ ସବୁ ସତ କଥା କହିବ। ତେଣୁକରି ମୁଁ ଖୁସି ଯେ ତୋ ଭଳି ଜଣେ ମିତ୍ରଟିଏ ପାଇଛି, ବନ୍ଧୁଟିଏ ପାଇଛି, ତୁ ଟିକେ ମୋତେ ସହଯୋଗ କର। ଆଉ ହସିଦେଲେ ଏଠି, ତୋତଉ ନାହିଁ ମୋର ହିତ, ତୁମର ପ୍ରାଣ ପଞ୍ଚଭୂତ, ତୋ ଭଳି ଆଉ ମୋର ହିତକର ବନ୍ଧୁ କେହି ନାହାନ୍ତି, ତୁ ହିଁ ଚାହିଁଲେ ମୁଁ ଏଠୁ ବଞ୍ଚିପାରିବି। ଜେସନେ ବିଷ୍ଣୁ ଆଶ୍ରୟ କରି ଦେବେ ହୁଅନ୍ତି ସୁଖଚାରୀ, ବିଷ୍ଣୁଙ୍କୁ ଆଶ୍ରୟ କରିକି ଯେମିତି ଦେବତାମାନେ ସୁଖଚାରୀ ହୁଅନ୍ତି, ସେଇଭଳି ଭାବରେ ତୁମେ ଯଦି ମୋତେ ସହଯୋଗ କରିବ ତାହେଲେ ମୁଁ ବି ସୁଖଚାରୀ ହେବି। ନନ୍ଦ ଗୋକୁଳେ ବେଗେ ଯାଅ, ମୋହର ହିତେ ଯେବେ ଥାଅ, ତୁମେ ଯଦି ମୋ ହିତରେ ବାସ୍ତବରେ ଅଛ ତାହେଲେ ତୁମେ ନନ୍ଦ ରାଜାଙ୍କ ପାଖକୁ ଯାଅ, ତାଙ୍କୁ ସେଠି ଧରିକି, ଏଇ ବଳରାମଙ୍କୁ କୃଷ୍ଣଙ୍କୁ ଧରିକି ଆଣ, ତାଙ୍କୁ କେମିତି ମାରିବାରେ ମୋତେ ସହଯୋଗ କର, ଆଉ ମୁଁ ମାରିଲା ପରେ ତୁମେ ସବୁବେଳେ ସୁଖଚାରୀ ହେଇକି ରହିବ। ତୁମ୍ଭର ବଳେ ମୁଁ ନିଶ୍ଚିତ, ଭୂମିତ୍ର କହିଲିଟି ସତ୍ୟ, ବସୁଦେବର ପୁତ୍ର ହି ରାମ ଗୋବିନ୍ଦ ବେନି ଭାଇ, ଥୋଇଲା ନେଇ ନନ୍ଦ ଘରେ ଲୁଚାଇ ବସୁଦେବ ଘରେ। ତୁମେ ତ ଜାଣିଛ ସେ ବସୁଦେବଙ୍କ ଘରେ କେମିତି ଲୁଚାଇକି ଥୋଇ ଦେଇଛନ୍ତି, ତେଣୁକରି ତୁମେ ନିଜେ ବିଚାର କର ମୋର ଭୁଲଟା କ'ଣ। ପକୁର ଭୟରେ ଆଉ କହିଲାନି, ଇଏ ସକାଳ ପରିବେଶ ଶୀତକାଳୀନ ପରିବେଶ, ଇଏ ଶୀତକାଳୀନ ପରିବେଶରେ ଆମେ ଯେମିତି ଶୀତକୁ ଭୟ କରୁଛେ, ଭାବୁଛେ ଏ ଶୀତ ଲାଗୁଛି, ଅକ୍ରୁର ବି ଶୀତ ଭଳି କଂସକୁ ମଧ୍ୟ ଭୟ କରୁଛି। ନିଜ ବାପା କି ଅସୁର, ଇଏ ମୋତେ ୟା ହାତରୁ ମରିବା ଅପେକ୍ଷା ୟା କଥାକୁ ମାନିଦେଲେ ତ ଗଲା, ମୋର କ'ଣ ଦରକାର କ'ଣ ପାଇବି। ତାପରେ ଆଉ ଗୋଟେ ଭଲ କଥା ହେଲା, ଅକ୍ରୁର ଚିନ୍ତା କରୁଛନି ମୁଁ ଭଗବାନଙ୍କର ଦର୍ଶନ ପାଇବି, ଭଗବାନଙ୍କୁ ଦର୍ଶନ କରିବି, ଧନୁ ଉତ୍ସବର ନିମନ୍ତ୍ରଣ ନେଇକି ଯିବି, ନିମନ୍ତ୍ରଣ ଦେବି, ଏପଟେ ମୋର ଆନନ୍ଦ ହେବ, ମୁଁ ଆନନ୍ଦରେ ଏଠି ପ୍ରଭୁଙ୍କର ଦର୍ଶନ କରିବି, ଯେଉଁ ପ୍ରଭୁ ନିଜେ ମାଟିରେ ଲୀଳା କରିଛୁ, ଯେଉଁ ମାଟିରେ ଲୀଳା କରିଛନି ସେ ମାଟିରେ ମୋ ପାଦ ଟିକେ ପଡ଼ିବ, ଆଉ ମୁଁ ଟିକେ ତାଙ୍କ ଦର୍ଶନ ପାଇଁ ଖୁସି ହେବି। ଏଇ କଥା ଆଜି ନନ୍ଦ ଘରକୁ ଯିବା ପୂର୍ବରୁ ଅକ୍ରୁର ଆଜି ଚିନ୍ତନ କରୁଛନ୍ତି। ଆମେ ଯେତେବେଳେ ମନ୍ଦିର ଯାଉଛେ, ଆମେ ଯେତେବେଳେ ଘରେ ଅଛେ, ସେତେବେଳେ ମଧ୍ୟ ଆମେ ଚିନ୍ତନ କରିବା, ମୁଁ ମନ୍ଦିରକୁ କେମିତି ଯିବି, ମନ୍ଦିରକୁ କେମିତି ଯାଇଥିଲି, ଗୁରୁ ଦର୍ଶନ କେମିତି କରିଥିଲି। ଦିବ୍ୟ ଅନୁଭୂତି, ଦିବ୍ୟ ଚିନ୍ତନକୁ ଆପଣ ଖାଲି ବି ସମୟରେ ଚିନ୍ତନ କରନ୍ତୁ, ତାହା ହେଇଯିବ ତୁମ ପାଇଁ କୀର୍ତ୍ତନ, ତାହା ହେଇଯିବ ତୁମ ପାଇଁ ଧ୍ୟାନ, ତାହା ହେଇଯିବ ତୁମ ପାଇଁ ଧାରଣା। ଏଇ ଧାରଣାରେ, ଏଇ ଜୀବନରେ ଆପଣ ଆନନ୍ଦରେ ଗାଇ ଉଠନ୍ତୁ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ରାଧେ ରାଧେ ପରମ ବ୍ରହ୍ମ ବାସୁଦେବ। କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ, କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।